ଦର୍ଶକ ବନ୍ଧୁ, ଏଠି ପକେଟରୁ ଗରିବଙ୍କ ସାହାଯ୍ୟ ପାଇଁ ଟଙ୍କାଟି ମଧ୍ୟ ବାହାରେ ନାହିଁ, କିନ୍ତୁ ସେଠି ଦେହ ପାଇଁ କୋଟି କୋଟି ଟଙ୍କା ପକେଟରୁ ବାହାରେ। ଏଠି ଗରିବ ପେଟରେ ଦାନା ଦେବା ପାଇଁ ପକେଟରୁ ଟଙ୍କାଟେ ବାହାରେନି, ମାତ୍ର ସୁନ୍ଦରୀଙ୍କ ଦେହ ସୁଖ ନେବା ପାଇଁ କୋଟି କୋଟି ଟଙ୍କା ଉଡ଼ିଯାଏ। ଏଠି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କାଟେ ମଧ୍ୟ ବାହାରେନି, ମାତ୍ର ଏଠି ଅନ୍ଧାର ରାତିକୁ ରଙ୍ଗୀନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଏ। ହଁ ଦର୍ଶକ ବନ୍ଧୁ, ଇଏ ଟଙ୍କା ସମସ୍ତଙ୍କର ଦରକାର। ସେଥିପାଇଁ ତ ଆଜି କୁଆଡ଼େ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କହିଛି, ଆମର ଟଙ୍କା ଦରକାର, ତୁ ଦେହ ବିକିଲେ ଆମେ ଗଢ଼ିବା ବିଶାଳ ସାମ୍ରାଜ୍ୟ। ଆଉ ରାଜଧାନୀରେ ରହିଛି ପ୍ରବଳ ଟଙ୍କା, ଖାଲି ଧରିପାରିଲେ ହେଲା। ଶୁଣ, ବଡ଼ ବଡ଼ ବିଲ୍ଡର, ବିଜନେସମ୍ୟାନ୍ ଓ ନେତାଙ୍କ ପାଖରେ ରହିଛି ଅଚଳାଚଳ ସମ୍ପତ୍ତି। ଏମାନଙ୍କ ଠାରୁ କୋଟି କୋଟି ଟଙ୍କା ହାତେଇବା ଦରକାର, ଆଉ ସେଥିପାଇଁ ତମର ଖାଲି ଦେହକୁ ସାକ୍ରିଫାଇସ୍ କରିବା ଦରକାର। ହଁ ଦର୍ଶକ ବନ୍ଧୁ, ଆଉ ସେଥିପାଇଁ ତ ସ୍ତ୍ରୀ ଅର୍ଚ୍ଚନା ନାଗ ବିକୁଥିଲେ ଦେହ, ଆଉ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମୁଣ୍ଡ ଖଟାଉଥିଲେ। ଆଉ ତାପରେ ଦେହ ବିକା ପଇସାରେ ଗଢ଼ି ଉଠିଥିଲା ବିଶାଳ ସାମ୍ରାଜ୍ୟ। ଦର୍ଶକ ବନ୍ଧୁ, ଦେହ ପାଇଁ ଯେତିକି ଟଙ୍କା ଆଉ କେଉଁଥିରେ ନାହିଁ। ସେଥିପାଇଁ ବୋଧେ କଳାହାଣ୍ଡିରୁ ଆସି ରାଜଧାନୀ ଲୋକଙ୍କ ମନ କଥା ବୁଝି ସାରିଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ। ରାଜ୍ୟ ରାଜଧାନୀରେ ଭୋକଠାରୁ ଦେହ ସୁଖ ପାଇଁ ମିଳେ କୋଟି କୋଟି ଟଙ୍କା, ଆଉ ଅର୍ଚ୍ଚନା ମେଣ୍ଟାଉଥିଲେ ବଡ଼ ବଡ଼ ଲୋକମାନଙ୍କର ଦେହର ଭୋକ। ଆଉ ଏହାପରେ ଗଢ଼ି ଉଠିଥିଲା ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ। ଆଉ ସକାଳ ହେଲେ ସେମାନଙ୍କୁ ଦେଉଥିଲେ ଧମକ, କାରଣ ଅର୍ଚ୍ଚନା ସେମାନଙ୍କ ଶାରୀରିକ ସମ୍ପର୍କ ବେଳର ସବୁ ରଙ୍ଗୀନ ଚିତ୍ରକୁ ତାଙ୍କ ସିକ୍ରେଟ୍ କ୍ୟାମେରାରେ ରେକର୍ଡ କରି ନେଉଥିଲେ। ଏହାପରେ ତାଙ୍କୁ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ। ଅର୍ଚ୍ଚନାଙ୍କ ଏହି ହନି ଟ୍ରାପ୍ର ଶିକାର ହୋଇଛନ୍ତି ବଡ଼ ବଡ଼ ନେତା, ବିଲ୍ଡର ଏବଂ ମନ୍ତ୍ରୀମାନେ। ଏଥିରେ ତାଙ୍କୁ ସାଥ ଦେଉଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। କାହାକୁ ହନି ଟ୍ରାପ୍ରେ ଫସାଯିବ, ଇଏ ସବୁ ଲିଷ୍ଟ କରି ରଖୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ଆଉ ଇଏ ସ୍ୱାମୀ ସ୍ତ୍ରୀଙ୍କ ଟାର୍ଗେଟରେ ଫସିଛନ୍ତି 30ରୁ ଅଧିକ ବଡ଼ ବଡ଼ିଆ। ତାର ସବୁ କିଛି ଫଟୋ ଜବତ ହୋଇଥିବା ପେନ୍ଡ୍ରାଇଭ୍ ମଧ୍ୟରେ ଅଛି। ଆଉ ଯିଏ ଯିଏ ଅର୍ଚ୍ଚନା ନାଗଙ୍କ ଫାଶରେ ଶିକାର ହୋଇଛନ୍ତି, ସେହିମାନଙ୍କର ସବୁ ଭିଡ଼ିଓ ସେଇ ପେନ୍ ଡ୍ରାଇଭ୍ରେ ଲୁଚିକି ରହିଛି। ତେବେ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, ଖାଲି 30 ନା ଆଉ କେତେ ବଡ଼ ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସାଇଛନ୍ତି ଅର୍ଚ୍ଚନା। ଏପରି ତାଙ୍କ ସ୍ୱାମୀ କହିଛନ୍ତି, ସ୍ତ୍ରୀର ଇଜ୍ଜତ ଯାଉ, ସ୍ତ୍ରୀର ଦେହ ଯାଉ, କିନ୍ତୁ ପାଖକୁ ଟଙ୍କା ଆସୁ। ଆଉ ସେଇଥିପାଇଁ ତ ଖଟ ତଳେ ଲୁଚି ରହୁଥିଲେ ଜଗବନ୍ଧୁ। ଆସିଥିବା ଗେଷ୍ଟ ସ୍ତ୍ରୀ ଅର୍ଚ୍ଚନାଙ୍କ ସହିତ ବେଡରୁମ୍ରେ ପଶନ୍ତି, ଆଉ ବେଳେବେଳେ କୁଆଡ଼େ ସେଇ ବେଡରୁମ୍ର ଖଟ ତଳେ ଜଗି ରହୁଥିଲେ ସ୍ୱାମୀ ଜଗବନ୍ଧୁ। ସାଉଣ୍ଡ ସାଙ୍ଗକୁ ଭିଡ଼ିଓ, ତା ସହ ସବୁ ପ୍ରମାଣ ସାଉଁଟୁଥିଲା ଜଗବନ୍ଧୁ ସେଇ ଖଟ ତଳୁ। ଆଉ ସ୍ତ୍ରୀ ଖଟ ଉପରେ ଗେଷ୍ଟ ସହିତ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ଜଗବନ୍ଧୁଙ୍କ ଛାତିରେ ବହୁତ କଷ୍ଟ ହୋଇଥାଏ, କାରଣ ଯେତେ ଯାହା ହେଲେ ବି ନିଜ ସ୍ତ୍ରୀଟା। କିନ୍ତୁ ସେ କାଠେଇ ଯାଆନ୍ତି, କାରଣ ସେ ଜାଣିଛନ୍ତି କୋଟି କୋଟି ଟଙ୍କା ଆସିବ ଆଉ ସ୍ତ୍ରୀ ଟିକେ ଖାଲି ଶାରୀରିକ ସମ୍ପର୍କ ରଖିବ। ମନକୁ ବୁଝାଇ ନେଇ ଖଟ ତଳେ ସେଇଭଳି ଭାବେ ପାଟିକୁ ଜାବୁଡ଼ି ଧରି କାଠେଇ ଯାଆନ୍ତି, ଆଉ ସବୁ ପ୍ରମାଣକୁ ସାଉଁଟାନ୍ତି। ତେବେ ସ୍ୱାମୀର ବଡ଼ ହୃଦୟରେ ସ୍ତ୍ରୀର ଏ ବିରତିକୁ ସହି ଯାଉଥିଲା, ଆଉ ଗେଷ୍ଟ ଗଲା ଯାଏ ଖଟ ତଳେ ସେମିତି ଅଣନିଶ୍ୱାସୀ ହୋଇ ଜଗି ରହୁଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରୁମ୍ର ବିଭିନ୍ନ ସ୍ଥାନରେ ଲୁକାୟିତ ଭାବେ ଉନ୍ନତ ଧରଣର ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜି ଦେଇଥିଲେ। ଏହା କେବଳ ସ୍ୱାମୀର କାମ ନଥିଲା, ଅର୍ଚ୍ଚିତା ଏବଂ ସ୍ୱାମୀ ଦୁହେଁ ମିଶି କ୍ୟାମେରା ଖଞ୍ଜିଥିଲେ। ନିଜ ଶରୀର ସହ ଗେଷ୍ଟର ଶରୀରକୁ କଏଦ କରୁଥିଲା ସିସିଟିଭି, ଆଉ ସ୍ୱାମୀ ସ୍ତ୍ରୀ ପରବର୍ତ୍ତୀ ସମୟରେ ସେହି ଭିଡ଼ିଓକୁ ଲ୍ୟାପଟପ୍ରେ ସେଭ୍ କରୁଥିଲେ, ଆଉ ତାପରେ ସେହି ଭିଡ଼ିଓ ସିଧାସଳଖ ସେ ବ୍ୟକ୍ତିଙ୍କ ପାଖକୁ ପଠାଉଥିଲେ, ଆଉ ମାଗୁଥିଲେ କୋଟି କୋଟି ଟଙ୍କା। ଟଙ୍କା ଦିଅ, ନହେଲେ ତମ ଭିଡ଼ିଓ ଭାଇରାଲ ହେଇଯିବ। ଯେଉଁ ଗେଷ୍ଟ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଅର୍ଚ୍ଚନାଙ୍କ ଫାଶରେ ଫସିଥିଲା, ସେ ଗେଷ୍ଟ କେବେ ଭାବିନଥିବ ଯେ ଅର୍ଚ୍ଚନା ପ୍ରେମ କରିବା ବାହାନାରେ ଏଭଳି ତାଙ୍କୁ ବ୍ଲାକମେଲ୍ କରିଦେବେ। ଆଉ ଏ ଘଟଣା ସେତିକି ଆଶ୍ଚର୍ଯ୍ୟ କରିଦିଏ ସେମାନଙ୍କୁ, ଆଉ ସେଇ କାରଣ ଯୋଗୁଁ ଅର୍ଚ୍ଚନା ଯାଇ ଜେଲରେ। ହେଲେ ବହୁତ ସମୟରେ ଅର୍ଚ୍ଚନା କେବଳ ଟାର୍ଗେଟ୍ କରୁଥିଲେ ବଡ଼ ବଡ଼ିଆଙ୍କୁ। ଯେଉଁମାନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଫସାଉଥିଲେ, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ଲାକମେଲ୍ କରି ସେମାନଙ୍କ ଠାରୁ ଟଙ୍କା ଆଣୁଥିଲେ, ଆଉ ସେହି ଟଙ୍କାରେ ବଡ଼ ବଡ଼ ଘର ଏବଂ ଗାଡ଼ି ଘୋଡ଼ା କିଣିଛନ୍ତି, ଆପଣମାନେ ଜାଣିପାରୁଥିବେ। ତେବେ ବର୍ତ୍ତମାନ ସୁଦ୍ଧା ସ୍ୱାମୀ ଜଗବନ୍ଧୁ ଫେରାର ଅଛନ୍ତି। ହୁଏତ ଜଗବନ୍ଧୁ ସାମ୍ନାକୁ ଆସିଲା ପରେ କେତେ ତାଙ୍କର ବଡ଼ ହୃଦୟ ଥିଲା, ସ୍ତ୍ରୀ ଅନ୍ୟ ସହିତ ସମ୍ପର୍କ ରଖିଲେ ଇଏ କେମିତି ସହୁଥିଲେ, ହୁଏତ ଆଗକୁ ଜଗବନ୍ଧୁ ନିଜେ ସାମ୍ନାକୁ ଆସିଲେ କହିପାରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣ ନୂଆ କରି ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଘଟଣା ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।